ନମସ୍କାର ସାଙ୍ଗମାନେ, ସନ୍ଧ୍ୟାର ଜଳଖିଆରେ ଚାଲନ୍ତୁ ବନେଇବା ଗୋଟେ ଭଲ ରେସିପି, ମଟର ଆଳୁ ଚାଟ୍। ପ୍ରଥମେ ମଟରକୁ 3ରୁ 4 ଘଣ୍ଟା ପାଇଁ ତିନ୍ତେଇ ଦେବା। ତାପରେ ଗୋଟେ ପ୍ରେସରରେ ସେଇ ତିନ୍ତା ମଟର ଆଉ ଆଳୁକୁ ଏମିତି ଭଲ ଭାବରେ ଧୋଇଦେବେ। ତାପରେ ଲୁଣ, ହଳଦୀ ପାଣିକୁ ଦେଇ ଗୋଟେ ସିଟି ଦେଇ ସିଝେଇ ଦେବା। ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ଅଦା, କଞ୍ଚା ଲଙ୍କା, କଟା ଟମାଟର, ଗୋଟା ଜିରା, ଗୋଟା ଗରମ ମସଲାକୁ ଦେଇ ବାଟି ଦେବା। ହେଇଗଲା ଆମ ମସଲା। ତାପରେ ଗ୍ୟାସରେ କଢ଼େଇକୁ ଗରମ, ଚାମଚ ତେଲ ଗରମ କରିବା। ଅଧ ଚାମଚ ଜିରା, ତେଜପତ୍ର ଆଉ ଭୃଷଙ୍ଗ ପତ୍ରକୁ ଫୁଟେଇ ଲାଲ ଲଙ୍କା ଗୁଣ୍ଡକୁ 2 ଚାମଚ ଦେଇ ତାପରେ ରଖିଥିବା ସେ ମସଲାକୁ ଦେଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ, 2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମିଟ୍ ମସଲାକୁ ଦେଇ ଭଲ ଭାବରେ କଷିବା। କଷି ହେଇଗଲା, ସିଝିଥିବା ସେଇ ମଟର ଆଳୁକୁ ଦବା। ଆଳୁକୁ ଏମିତି ହାତରେ ଭାଙ୍ଗିଦେବା। ତାକୁ ଟିକେ ସମୟ କଷିବା। ସେ କଷି ହେଇଗଲେ ଅଳ୍ପ ଉଷୁମ ପାଣି ଦେଇ ତାକୁ ଫୁଟେଇ ଦେବା। ଫୁଟିଗଲା ପରେ ଧନିଆ ପତ୍ର ଦବା। ତାପରେ ଗୋଟେ ଜାଗାରେ 2 କପ୍ ମଇଦା, 2 ଚାମଚ ରିଫାଇନ୍ ତେଲ, ଅଧ ଚାମଚ କଳା ଜିରା, ଅଧ ଚାମଚ ଲୁଣ ଦେଇ ପାଣି ଦେଖିକି ଦେଇ ଗୋଟେ do ପ୍ରସ୍ତୁତ କରିବା। ତାପରେ ଏମିତି ଆମେ ବେଲିକି ଗ୍ଲାସ୍ ସାହାଯ୍ୟରେ ତାକୁ କାଟିକି ଛାଣିଦେବା। ହେଇଗଲା ଆମ ପାମ୍ପୁଡ଼ି। ଚାଟ୍ରେ ଦରକାର ହେବ ନା? ତାପରେ ଗୋଟେ ଜାଗାରେ ଧନିଆ ପତ୍ର, ପୋଦିନା ପତ୍ର, ଲୁଣ, ଖଣ୍ଡେ ଅଦା, କଞ୍ଚା ଲଙ୍କାକୁ ଦେଇ ଚଟଣି କରିବା। ତାପରେ ତେନ୍ତୁଳି ରସ ବି ମୁଁ କରିଦେଇଛି। ତାପରେ ଗୋଟେ ଗିନାରେ ଦହି ନେଇଯିବା। ଦହିରେ ବିଟ ଲୁଣକୁ ଦେଇ ତାକୁ ବି ସଜାଡ଼ିକି ରଖିଦେବା। ସବୁ ସଜଡ଼ା ହେଇଗଲା ପରେ ସଜେଇବା ଆମ ଚାଟ୍। ତାପରେ ଗୋଟେ ପ୍ଲେଟ୍ରେ ରଖିଥିବା ସେଇ ମଟର ଆଉ ଆଳୁକୁ ଦେବା। ସେଥିରେ କଟା ପିଆଜ, ଘରେ ଥିବା ସେଇ ସରୁ ସେଉକୁ ଦେଇ କରିଥିବା ସେଇ ପାମ୍ପୁଡ଼ିକୁ ଗୁଣ୍ଡ କରିକି ପକେଇଦେଲି। ରଖିଥିବା ସେଇ ଚଟଣି ଆଉ ତେନ୍ତୁଳି ରସ ଆଉ ଦହି, ଜିରା ଲଙ୍କା ଗୁଣ୍ଡ ଦେଇ ପ୍ରସ୍ତୁତ ହେଇଗଲା ଆମର ଚାଟ୍। ପ୍ରଥମେ ଆମ ବାବାଙ୍କୁ ଦିଆହେଲା, ପରେ ଆମେ ଚାଲିଲୁ ଖାଇବାକୁ। ଜୟ ଜଗନ୍ନାଥ।